ଜନ୍ମଦିନ ପାଳନ ବେଳେ ବଡ଼ ଘଟଣା କୋରାପୁଟ କୋଲାବ ଡ୍ୟାମରେ ଭାସିଯାଇ ତିନି ଛାତ୍ରଙ୍କର ସଲିଳ ସମାଧି ମୃତକମାନେ ହେଲେ ମାଲକାନଗିରି ଜିଲ୍ଲା ମାଥିଲି ଅଞ୍ଚଳର ରମାକାନ୍ତ ପଟ୍ଟନାୟକ ଓ ସନ୍ଦୀପ ପୂଜାରୀ ଏବଂ ଗଞ୍ଜାମ ବୁଗୁଡ଼ାର ମନମୋଦ ସାସ୍ମଲ୍ ସମସ୍ତ ଛାତ୍ର କୋରାପୁଟ ଡିଏ ଭି କଲେଜର ଯୁକ୍ତ ତିନି କମ୍ପ୍ୟୁଟର ସାଇନ୍ସରେ ଦ୍ୱିତୀୟ ବର୍ଷର ଛାତ୍ର ମନମଦ ସାସ୍ମଲ୍ କୋରାପୁଟସ୍ଥିତ ନିଜ ମାମୁଁ ଘରେ ରହି ପାଠ ପଢ଼ୁଥିବା ବେଳେ ଅନ୍ୟମାନେ ହଷ୍ଟେଲରେ ରହି ପାଠ ପଢ଼ୁଥିଲେ ଆଜି ପ୍ରେମ ବାକା ନାମକ ଜଣେ ସହପାଠୀଙ୍କର ଜନ୍ମଦିନ ଥିବାରୁ ସାତ ଜଣ ଛାତ୍ର କଲେଜ ପାଖରେ ଥିବା କୋଲାପ ଡ୍ୟାମ୍କୁ ସେଲିବ୍ରେସନ ପାଇଁ ଯାଇଥିଲେ ଆଉ ଏଠାରେ ଗୋଡ଼ ଖସି ଯାଇ ଏମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି ତେବେ ସ୍ଥାନୀୟ ଲୋକଙ୍କ ସହାୟତାରେ ଅଗ୍ନିଶମ ବିଭାଗ ଏମାନଙ୍କୁ ଉଦ୍ଧାର କରି କୋରାପୁଟ ଡାକ୍ତରଖାନାରେ ଭର୍ତ୍ତି କରିଥିଲା ଯେଉଁଠି ଡାକ୍ତର ଏମାନଙ୍କୁ ମୃତ ଘୋଷଣା କରିଥିଲେ ତେବେ ପ୍ରକୃତରେ ଏହି ଅଘଟଣ ପଛରେ ଗୋଡ଼ ଖସିବା ନା ସେଲଫି ନା ଆଉ କିଛି କାରଣ ରହିଛି ଏହାର ତଦନ୍ତ କରୁଛି ପୁଲିସ୍ ଘଟଣାକୁ ନେଇ ଡାକ୍ତରଖାନାରେ ଶୋକାକୁଳ ପରିବେଶ ଦେଖାଦେଇଥିବା ବେଳେ ପ୍ରଶାସନ ତରଫରୁ ରେଡ୍କ୍ରସ୍ ପାଣ୍ଠିରୁ ଦଶ ହଜାର ଟଙ୍କା ଘୋଷଣା राशि दि जात प्रक्रिया सरबापर मृतक पर चार टं लेखाएं जगै दीजिए जिला जरूरी कालीन अधिकारी आम सब मिसु सा पढ़ुल आलासबाद नदी थे तो मुझे से विषय जाणी ना बट मो सांग कहले कि नाई राजीव एमती एम तीन जन बुड़ी जाते पा ತಮೇಲೆ ಸಕ್ ಹಿಗಲ್ಡೆಡನ್ಲಿ ತೊ ನದಿ ಆಮೇಲೆ ಗಲು ತು ನೋಡಿದ ಕಾಂಕಿ ಮೆಡಿಕಾಲ್ಕಿ ಕೆಸೆ ಆಮೇಲೆ ಆಕ್ಚುಲಿ ಜಾಣ್ಣು ಸರ್ ವಿಷಯ ಜಿಲ್ಲಾಪಾಲ್ ಆಗ್ತಾ ಕಲೆಕ್ಟರ್ ನಿರ್ದೇಶ್ರೇ ಆಮೇಲೆ ದಸ ಹಜಾರಸರು ತುರಂತ ಸಹಾಯತೇ ದಿಗಲ್ಲ ತಂತ್ರೀ ಮೆಂಬರ್ಸ್ ಆಮರ್ ಎಚ್ಡಿ ಆರ್ ಎಫ್ ಗೈಡ್ಲೈನ जो गवर्नमेंट अफ तो ओा कर फोर लाक्स पर फैमिली जो दिवे जो एम्ती केस्रे डाउनिंग डेथ्रे न्याचराल कलमटी जेहतु तो से तहसिलदार से अनुसार आमको प्रिमिनारी रिपोर्ट देते से पोस्मर्टम हो पोस्टमर्टम तार इनक्ट रिपोर्ट सब हो गए केस रिकॉर्ड बन जोटा कि आमसन गवर्नमेंट तरफ़ चार लक्ष टा दिजा एक्सीडेट तीन जन खसी पड़ते स्थानीय लोक रेस्क्यु गरिक पठाइले हस्पिटाको हस्पिटा आसलापे डिक्लर है के घटनाक्रमैभटना सबै घटना घटना तदन